ହ୍ୟାଲୋ ପିଲାମାନେ, ତ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ଗୋଟେ ପ୍ରଶ୍ନ ପଚରା ଯାଇଥିଲା। ପ୍ରଶ୍ନଟା କ'ଣ ଥିଲା ଯେ ପ୍ରଥମ କାଳ୍ପନିକ କାବ୍ୟ କେଉଁଟି? ସମସ୍ତେ ଉତ୍ତର ଦେଇଥିଲ ତମମାନଙ୍କର କଳ୍ପଲତା, ଆଉ ଏଇଟା ଅର୍ଜୁନ ଦାସଙ୍କର ଠିକ ଉତ୍ତର ଥିଲା। ତା ବିଷୟରେ ପିଲେ ଜାଣିବା ଯେ ଏଇଟା ହଉଛି ତମମାନଙ୍କର କାଳ୍ପନିକ ପ୍ରେମ ଆଖ୍ୟାନ ମୂଳକ କାବ୍ୟ। ଆଉ ଏଇଥିରେ ରହିଛି କ'ଣ? ଶ୍ରୀ ଜଗନ୍ନାଥଙ୍କ ସ୍ନାନ ଉତ୍ସବର ବର୍ଣ୍ଣନା ତୁମେମାନେ ଦେଖିବାକୁ ପାଇବ। ଆଉ ହଁ, ବିଷୟବସ୍ତୁରେ ଦେଖିବ ଯେ ପୂର୍ବ ଜନ୍ମରେ ଯୋଉ ସୁରେଖା ଆଉ ବସନ୍ତକ, ସୁରେଖା ନୃତ୍ୟ କରୁଥିବା ସମୟରେ ତାଳଭଙ୍ଗ ହେବାରୁ ଇନ୍ଦ୍ର ତାଙ୍କୁ ଅଭିଶାପ ଦେଇଛନ୍ତି। ପରବର୍ତ୍ତୀ ଜନ୍ମରେ ସିଏ କଳ୍ପଲତା ହିସାବରେ ପିଲେ ଜନ୍ମଗ୍ରହଣ କରିଛନ୍ତି। ନାୟକ ଏଥିରେ ଅମର ଶିଖର, ଆଉ ତାଙ୍କର ରାଜ୍ୟ ମହ୍ଲାର ଆଉ କର୍ଣ୍ଣାଟ ରାଜ୍ୟ ରହିଛି ଏଠି ଦୁଇଟା, କାରଣ ନାୟିକାର ଗୋଟେ ରାଜ୍ୟ ଆଉ ନାୟକର ଗୋଟେ ରାଜ୍ୟ। ଆଉ ହଁ, ସମସ୍ତେ ତୁମେମାନେ କମେଣ୍ଟ ସେକ୍ସନରେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦବ। ପ୍ରଶ୍ନଟି ହେଉଛି ଯେ ଓଡ଼ିଆ ସାହିତ୍ୟର ପ୍ରଥମ କବିତା ପିଲେ କେଉଁଟି? ସମସ୍ତେ ମନେ କରିକି ୟାର ଉତ୍ତର କମେଣ୍ଟ ସେକ୍ସନରେ ଦବ। ଆଉ ଗୋଟେ ଜିନିଷ ହେଲା, ତମର ଉତ୍ତର ଦେଇ ସାରିଲା ପରେ ଆ ବିଷୟରେ ମଧ୍ୟ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଧନ୍ୟବାଦ, ଜୟ ଜଗନ୍ନାଥ।